ଫ୍ରେଣ୍ଡସ୍, କେବେ ଦେଶୀ ଛତୁ ଖାଇଛନ୍ତି? ଯଦି ଖାଇନାହାନ୍ତି ତ ଏଇଥିରେ ବନେଇକି ଦେଖନ୍ତୁ, ଆପଣଙ୍କୁ ପୁରା ଦେଶୀ ଛତୁ ଖାଇବା ପରି ଲାଗିବ। ଏହାକୁ କରିଡ଼ି କହନ୍ତି। ବର୍ଷା ଦିନ ଏହା ମିଳେ। ଆଉ ରାନ୍ଧିବା ପୂର୍ବରୁ ଏହାକୁ କିପରି ପ୍ରିପେୟାର କରାଯାଏ, ତାହା ମୁଁ ପୂର୍ବ ଭିଡ଼ିଓରେ ବନେଇକି ରଖିଛି, ଚାହିଁଲେ ଆପଣ ଦେଖିପାରିବେ। ମୁଁ ସେମ୍ ପ୍ରୋସେସ୍ରେ ଏଇଟାକୁ ବନେଇଛି। ତଳେ ମୁଁ ଏହାର ଲିଙ୍କ୍ ବି ଦେଇଦେଇଛି। ଫ୍ରେଣ୍ଡସ୍, ମୁଁ କରିଡ଼ିକୁ ରେଡ଼ି କରିନେଇଛି। ଆଉ ଏଇଠି ମୁଁ 1 କପ୍ ଚାଉଳ, ଅଧା କପ୍ ଚଣା ଡାଲିକୁ 15-20 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେଇଛି। ତାପରେ ମୁଁ ଏହାକୁ ଗ୍ରାଇଣ୍ଡ କରିନେବି। ଟିକେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ ଦେଇ ଏହାକୁ ଗ୍ରାଇଣ୍ଡ କରିନେବି ଭଲ ଭାବେ। ଆପଣଙ୍କୁ ରାଗ ଦରକାର ଥିଲେ ଅଧିକା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇପାରିବେ। ଆପଣ ଚାଉଳ ଓ ଚଣା ଡାଲି ବଦଳରେ ପାଉଡ଼ର ବି ନେଇପାରିବେ। ମୁଁ ଗୋଟେ ବଡ଼ ପିଆଜ ନେଇଯାଇଛି, ଆକୁ ଛୋଟ ଛୋଟ କରି କାଟି ନେଇଛି ରଫଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିନେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆମେ କରିଡ଼ିକୁ ପ୍ରିପେୟାର କରି ରଖିକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା। ଆଉ ତାପରେ ଆମ ପସନ୍ଦ ଅନୁସାରେ ବହୁତ ପ୍ରକାର ଡିସେସ୍ ମଧ୍ୟ ବନେଇ ପାରିବା। ମୁଁ ଆଜି ଏଥିରେ ତାୱା ଭଜା ବା ପ୍ୟାନ୍ ଫ୍ରାଏ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ସବୁ ପିଆଜ ଗୁଡ଼ା ନେଇଯାଇଛି। ଆଉ ଏଥିରେ ଯେଉଁ କରିଡ଼ି ପ୍ରିପେୟାର କରି ରଖିଛି, ତାକୁ ନେବା। ମୁଁ ଭଲ ଭାବେ ପାଣି ଚିପୁଡ଼ିକି ନେଇଛି କରିଡ଼ିର। ଏହାକୁ ପ୍ରଥମେ ତ ବଏଲ୍ କରି ନେଇଛି। ବର୍ତ୍ତମାନ ଆମେ ମସଲା ସବୁ ଏଡ଼୍ କରିବା। ଲଙ୍କାଗୁଣ୍ଡ ଟିକେ, ଯେହେତୁ ଆଗରୁ ରାଗ ଏଡ଼୍ ଅଛି, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ବଡ଼ ଚାମଚ, ଗରମ ମସଲା ଓ ବଟା ମସଲା ସବୁ ଦେଇ ଆମେ ଭଲ ଭାବେ ଗୋଳେଇ ନେବା। ଆଉ ଟିକେ ପାଣି ଏଡ଼୍ କରିବା। ପାଣି ଦେଇ ଏଇ ମିକ୍ସକୁ ଟିକେ ପତଳା ରଖିବା। ପତଳା ରଖିଲେ କ'ଣ, ପ୍ୟାନ୍ ଫ୍ରାଏଟା ଟିକେ ସଫ୍ଟ ହୁଏ। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। କରିଡ଼ିରେ ବେଶୀ ଲୁଣ ଲାଗେନି, ସେଇ ଅନୁସାରେ ଆମେ ଦେଖିକି ଲୁଣ ଦେବା। ବର୍ତ୍ତମାନ ଏହାକୁ ଭଲ ଭାବେ ମୁଁ ଗୋଳେଇ ନେଇଛି। ଏଇଥିପାଇଁ ଆପଣ କୌଣସି ଫ୍ରାଇଂ ପ୍ୟାନ୍ ନେଇପାରିବେ। ମୁଁ ତାୱା ନେଇଛି। ତାୱାରେ ଛୋଟ ଛୋଟ ବଲ୍ କରି ଟିକେ ତେଲ ଦେଇ ଏହାକୁ ଏମିତି ଭାଜି ନେଇଛି। ଦେଖନ୍ତୁ, ଏଇସବୁକୁ ଏମିତି ଛୋଟ ଛୋଟ ବଲ୍ କରି ଦେଇଛି। ତାୱାରେ ଯେତିକି ରହିବ, ସେତେଟା ବଲ୍ ଦେଇଛି। ଏହାପରେ ଏହାକୁ ଦୁଇ ପାର୍ଶ୍ୱର ଭଲ ଭାବେ ବ୍ରାଉନ୍ କରି ଭାଜି ନେବା। ଏମିତି ଓଲଟେଇ ଚେକ୍ କରି ନେଉଥିବା। ଦରକାର ହେଲେ ଆଉ ଟିକେ ତେଲ ଦେଇପାରିବେ। ଏମିତି ଓଲଟେଇବା ପରେ ଆଉ ଥରେ ମୁଁ ତେଲ ଦେଇଛି। ଆଉ ଏହାକୁ ବ୍ରାଉନ୍ କରି ଭାଜି ନେଇଛି, କ୍ରିସ୍ପି ଫ୍ରାଏ କରି। ତାପରେ ଆପଣ ଗରମ ଗରମ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ। Thank you.